ଯେତେବେଳେ ନିର୍ବାଚନ ହେଉଥିଲା, କଂଗ୍ରେସ ପାର୍ଟି ଥାର୍ଡ ପୋଜିସନ୍ ରହୁଥିଲା, ସେତେବେଳେ ତ ନିର୍ବାଚନ ହିଂସା ହେଉନଥିଲା। ସୋ 2000, 2004, 2009, 2000, ଯେତେବେଳେ ବିଜେପି ପାୱାରରୁ ଗଲେ 2009ରେ, ସେତେବେଳେ ତ ସ୍ମୁଥ ଟ୍ରାନ୍ସଫର ଅଫ୍ ପାୱାର ହେଇଛି। ପଲିଟିକାଲ ଭାୟୋଲେନ୍ସ ଏତେ ଡିଗ୍ରୀରେ ହେଉନଥିଲା। 2009ରେ ଯେତେବେଳେ ବିଜେପି ପାୱାରରୁ ଲୋକଙ୍କର ସମର୍ଥନ ମିଳିଲାନି, ସେତେବେଳେ ତ ବିଜେପି ଲୋକମାନେ ପ୍ରତିକ୍ରିୟା ହେଇକରି କୋଉଠି ଗଣ୍ଡଗୋଳ ହଟ୍ଟଗୋଳ କରିନାହାନ୍ତି। 2014ରେ କରିନାହାନ୍ତି, 2019ରେ କରିନାହାନ୍ତି। ହଠାତ୍ ଏବେ କ'ଣ ହେଲା ଯେ ହିଞ୍ଜିଳିରେ ହଉ, ହିଞ୍ଜିଳିରେ ଗଣ୍ଡଳରେ ବାଡ଼େଇବା ହଉ କି ବିଭିନ୍ନ ଅଞ୍ଚଳରେ, ହିଞ୍ଜିଳି ଅଞ୍ଚଳରେ ବାଡ଼େଇବା ହଉ, ବ୍ରହ୍ମପୁରରେ ହଉ, ଆମର ଖଲିକୋଟରେ କାହାକୁ ମାରିବାର ହଉ, ଦିଲ୍ଲୀପ ପୌହାନକୁ ହଉ, ପୋଲସରାରେ ଫାୟାରିଂ ହଉ, ଭଞ୍ଜନଗରରେ ହଉ, ଆମର କେଉଁ ଜାଗାରେ ଗଣ୍ଡଗୋଳ ହେଇନି ମୋତେ? କେଉଁ ଚିକିଟି ଅଞ୍ଚଳରେ ହଉ କି ଛେଣ୍ଡିପଦାରେ ହଉ। ଛେଣ୍ଡିପଦାରେ ଏମଏଲଏ ଯାହା କରିବ ନିୟମ କି ସେଇଟା? ପ୍ରଶାନ୍ତ ଜଗଦେବ ଏଇଠି କଲେ ବେନିୟମ, ତାର ବିନା ସିସିଟିଭି ଫୁଟେଜରେ, ବିନା ଭେରିଫିକେସନରେ ତାକୁ ଆରେଷ୍ଟ କରିବ, ସେଇଟା ନିୟମ। କିନ୍ତୁ ଛେଣ୍ଡିପଦା ବିଧାୟକ କଲେ ସେଇଟା ନିୟମ? ଏଟା କୋଉ ଆଧାରରେ? ସୋ ସେଭଳି ବିଜେଡି କୋଉଠି ନା କୋଉଠି ତ ଜୋର ମାଡ଼ ହଉଛି, ଯାହାର ପ୍ରତିକ୍ରିୟା ଏବେ ଏମିତି କରୁଛନ୍ତି ଆମେ ଯେ ଗଣ୍ଡଗୋଳଟା ଚିକିଟି ଅଞ୍ଚଳରେ ମୁଁ ଜାଣିବାରେ ରିଗିଂ ବହୁତ ହଉଥିଲା। କିନ୍ତୁ ନିର୍ବାଚନ କମିଶନଙ୍କର ଉଚିତ ସମୟର ପଦକ୍ଷେପ ଯୋଗୁଁ, ସେଣ୍ଟ୍ରାଲ ଫୋର୍ସର ରାଇଟ୍ ଠିକ୍ ଡିପ୍ଲୟମେଣ୍ଟ ହେବା ଯୋଗୁଁ ପ୍ରକୃତରେ ରିଗିଂ ଏ ବର୍ଷ ବହୁତ କମିଯାଇଛି। ଯେହେତୁ ରିଗିଂ କମିଯାଇଛି, ବିଜେଡ଼ିର ଯେଉଁ ଟ୍ରେଡ଼ିସନାଲ ପ୍ରାକ୍ଟିସ୍ ଥିଲା ଯେ ସେକେଣ୍ଡ ଆୱାର ଲାଷ୍ଟ ପାର୍ଟରେ ସେମାନେ ରିଗିଂ କରନ୍ତି ବୁଥରେ, ତାଙ୍କର ସିଷ୍ଟମେଟିକ୍ ଆପ୍ରୋଚ୍ ଥାଏ, ଏଥର ଆଉ ସେଇଟା ହେଇପାରିଲାନି। ଆଙ୍କ ଲେଖାଟା ପ୍ରକୃତରେ ଛିଡ଼ି ଯାଉଛି ହିଞ୍ଜିଳିରେ। ଏହା ସତ କି ଯେ ନବୀନ ବାବୁ ହାରୁଛନ୍ତି, ଯାହା ସୂଚନା, ସମ୍ଭାବନା ସୂଚନା ତଳ ସ୍ତରରୁ କର୍ମକର୍ତ୍ତାମାନେ ଦେଉଛନ୍ତି। ନବୀନ ବାବୁଙ୍କର ଯେଉଁ ମାର୍ଜିନ୍ ଥିଲା 50,000, 60,000, ଏଥର କେତେ ହେବ ବୋଲି ବିଜେଡି ଆକଳନ କରିଛି କି ହିଞ୍ଜିଳିରେ? ସେ ସରପ୍ରାଇଜଟା ପ୍ରକାଶ କରୁନାହାନ୍ତି। ଯଦି ଏହା ସତ ନୁହଁ, ଅଫିସର୍ସ ମାନେ ଲୋକମାନଙ୍କୁ ଯେ ହାତ ଗୋଡ଼ ଯୋଡ଼ି କର୍ମକର୍ତ୍ତାମାନଙ୍କୁ ହାତ ଲୋକଙ୍କୁ କହିଛନ୍ତି ଯେ ଏଇ ଥରଟା ଗୋଟେ ଥର ଦେଇଦିଅ ନବୀନ ବାବୁ। ସେ ଲୋକ ପଚାରିଛନ୍ତି ମୋତେ, ଏଥରଟା କାହିଁକି ଆମେ ଦେବୁ, ଆମର ତ କିଛି କାମ ହୋଇପାରୁନି। ନା, ଏଥର ଗୋଟେ ଥର ଦେଇଦେବୁ ମୁଖ୍ୟମନ୍ତ୍ରୀଟା, ଆମର ଅବସ୍ଥା ଖରାପ ହେଇଯିବ, ଆମେ ଜିଲ୍ଲା ଶାସନ ପ୍ରଶାସନରେ ଅଛୁ, ଆମ କଥା ରଖ, ଗୋଟେ ଥର ଭୋଟ ଦେଇଦିଅ। ଏ ଅବସ୍ଥା କାହିଁକି ବିଜୁ ଜନତା ଦଳର? 5000, 4000, 3000। ଭୁବନେଶ୍ୱର ମୁଁ ଦେଖିଲି ବସ୍ତି ଏରିଆରେ, ଆମ ଗଞ୍ଜାମର ବହୁତ ଦାଦନ ଲୋକ ସବୁ ଏଠିକି ଆସି ଅଛନ୍ତି, ସେମାନଙ୍କୁ କେତେ ହଜାର ଲାଗେ ଭୋଟ ଟଙ୍କା ଅଫର ଦେଇଛନ୍ତି, ସେମାନେ ସୂଚନା ଦଉନାହାନ୍ତି ଆମକୁ। ଯଦି ବିଜୁ ଜନତା ଦଳ ଗୋଟେ ସ୍ୱଚ୍ଛ, ନିର୍ମଳ ଆଉ ଉଜ୍ଜଳ ଆଉ ତଥା ଲୋକଙ୍କର ଦଳ, ଏତେ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ପାଇଁ ପଡୁଛି? ଆଉ ଭାୟୋଲେନ୍ସ କାହିଁ କରୁଛନ୍ତି, ହିଂସା?